Hello students, welcome back to SK Tuition Point. ନବମ ଶ୍ରେଣୀ ପିଲାଙ୍କର ଆନୁଆଲ୍ ଏକ୍ଜାମିନେସନ୍ 2025 ପାଇଁ ଯେଉଁ ସାମାଜିକ ବିଜ୍ଞାନ SSC ତୁମର 100% result question paper ଆସିଯାଇଛି। Okay, question with answer discussion କରିବା। ତା ପୂର୍ବରୁ ଦେଖ, କପିରାଇଟ୍ ବ୍ୟବସ୍ଥା। କିଛି ଜଣ ପିଲା କହୁଛନ୍ତି, ସାର୍, ଆମର ଅଲଗା କ୍ୱେଶ୍ଚିନ୍ ପଡ଼ୁଛି, ଏଇଟା ଫେକ୍ କ୍ୱେଶ୍ଚିନ୍। କିନ୍ତୁ ଏଇଟା ରିଅଲ୍ କ୍ୱେଶ୍ଚିନ୍, ତୁମର ଅଲଗା ସେଟ୍ ହେଇଥାଇପାରେ। ମାନେ ଯେମିତିକି ଏଇଟା କପିରାଇଟ୍ ବ୍ୟବସ୍ଥା, ତୁମର ହୁଏତ ସୌରଭ ହେଇଥାଇପାରେ। ଏମିତି ସବୁ ରହୁଛି ଅଲଗା ଅଲଗା କ୍ୱେଶ୍ଚିନ୍। ତ ଏଇଟା କପିରାଇଟ୍ ବ୍ୟବସ୍ଥା ଯେଉଁ ପିଲାଙ୍କ ପାଇଁ ସେଇଟା, ଏଇଟା ବ୍ଲାକ୍ଟା। ଓକେ, ଯାହାର ହ୍ୱାଇଟ୍ ବି ଅପଲୋଡ଼ ହେଇଯିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି bail icon, all notification on କରି ରଖିଥାଅ, କାରଣ ଯେତେବେଳେ ବି ଆମର ରିଅଲ୍ କ୍ୱେଶ୍ଚିନ୍ ପେପର୍ ଅପଲୋଡ଼ ହେଇଯିବ, ତୁମ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କର, ତାଙ୍କର ବି କିଛି ହେଲ୍ପ ହେଇଯିବ। କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ବି ଡିସ୍କସନ୍ କରିବା। ଚାଲ ଦେଖିବା। ଆଉ ତା ପୂର୍ବରୁ ଜଲ୍ଦି ଜଲ୍ଦି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଜଏନ୍ କରିନିଅ। ସେଇଠି ମୁଁ ଆନ୍ସର୍ ବି ପଠାଇଦେବି। ଓକେ, ତ ଦେଖ, ପ୍ରଦତ୍ତ ଭାରତ ମାନଚିତ୍ରରେ ନିମ୍ନୋକ୍ତ ସ୍ଥାନ ନିରୂପଣ କର: ଗିର ସିଂହ ପ୍ରକଳ୍ପ, ଥିରୁଅନନ୍ତପୁରମ୍, ସାତପୁରା ପର୍ବତ ଶ୍ରେଣୀ। ତ ଏଇଟା ତୁମେ ଦେଖିଦେବ, ବହି ଗଲେ ଦେଖିଦେବ। ମୁଁ ତ କ୍ୱେଶ୍ଚିନ୍ ଦେଖେଇ ଦେଇଛି, ବହିରେ ଦେଖିନେବ କେଉଁଠି କ'ଣ ଅଛି। ମୁଁ ଏଇଟା ଦେଖୁନି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେହେତୁ ପିଲାମାନେ ଆମର 50K subscriber ହେବାକୁ ଯାଉଛନ୍ତି, ତୁମମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ତେଣୁ ଯେତେ ଜଣ ଭିଡ଼ିଓ ଦେଖୁଛ, ସମସ୍ତେ ସବସ୍କ୍ରାଇବ୍ କରି କମେଣ୍ଟରେ ଜଣାଅ, ସାର୍, ମୁଁ ସବସ୍କ୍ରାଇବ୍ କଲି। ଦେଖିବା କେତେ ଜଣ ସବସ୍କ୍ରାଇବ୍ କରୁଛନ୍ତି, କାରଣ ତୁମମାନଙ୍କ ଦ୍ୱାରା ହିଁ ଆମର 50K subscriber ପୂରଣ ହୋଇପାରିବ। ଓକେ, ତ ନିହାତି ଭାବେ ତୁମେମାନେ ଯେତେ ଜଣ ବି ଭିଡ଼ିଓ ଦେଖୁଛ, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କୁ ବି କୁହ। ଓକେ, କାହିଁକିନା ଆମର ରିଅଲ୍ କ୍ୱେଶ୍ଚିନ୍ ପେପର୍ ଅପଲୋଡ଼ ତୁମ ପାଇଁ ହିଁ ହେଉଛି। ତେଣୁ ତ ଦେଖ, 4 ନମ୍ବର ଦେଇଛି, ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ମୁଣ୍ଡ ପିଛା ଆୟ ଭିତ୍ତିରେ ପୃଥିବୀର ଦେଶଗୁଡ଼ିକୁ ବର୍ଗୀକରଣ କରିଛି? ତ 4 ନମ୍ବର ପିଲାମାନେ ସଠିକ୍ ଉତ୍ତର ଯାଉଛି ଏ, 2006। 2007 ମସିହାରେ ଭାରତରେ କେଉଁ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା? 5ର ସଠିକ୍ ଉତ୍ତର ଯାଉଛି ବି, ଅଷ୍ଟମ। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ସଞ୍ଚୟ ନିମିତ୍ତ ତୁମେ କେଉଁ ଜମାକୁ ପସନ୍ଦ କର? ତ ଏଇଟା ସଠିକ୍ ଉତ୍ତର ହେଉଛି ଏ, ସଞ୍ଚୟ। ତ୍ୱରିତ ଅର୍ଥ ପ୍ରେରଣ ନିମିତ୍ତ କେଉଁ ପଦ୍ଧତିକୁ ଗ୍ରହଣ କରାଯାଇଥାଏ? 7 ନମ୍ବର ସଠିକ୍ ଉତ୍ତର ହେଉଛି ପିଲାମାନେ ବି, RTGS। ତାପରେ ଅଛି 8 ନମ୍ବର ଦେଖ, ଆୟ ଅନିଶ୍ଚିତତା ଓ ସମ୍ପତ୍ତି ସୁରକ୍ଷା ନିମିତ୍ତ ବ୍ୟକ୍ତି ବା ଅନୁଷ୍ଠାନ କାହାର ସାହାଯ୍ୟ ନେଇଥାଏ? 8 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ବ୍ୟାଙ୍କ। ଓକେ, ବ୍ୟାଙ୍କର ନେଇଥାଏ। ତାପରେ ବୀମା ସମ୍ପର୍କୀୟ ଅଭିଯୋଗର ସମାଧାନ ନିମିତ୍ତ IRDAI ର କେଉଁ ବିଭାଗ ସଂଯୁକ୍ତ? ତ 9 ନମ୍ବର ସଠିକ୍ ଉତ୍ତର ହେଉଛି ସି, କଲ୍ ସେଣ୍ଟର। ଯଦି ପିଲାମାନେ କୌଣସି ଆନ୍ସର୍ ଭୁଲ କହିଦେଉଛି ମୁଁ, ସୋ ତୁମେମାନେ କମେଣ୍ଟରେ ଜଣାଇଦେବ ଠିକ୍ ଆନ୍ସର୍ଟା। ମୁଁ ନେକ୍ସଟ ଭିଡ଼ିଓ ଯଦି ବନାଏ, ତେବେ ସେଇଥିରେ କହିଦେବି, ନହେଲେ କମେଣ୍ଟକୁ ତୁମର ପିନ୍ କରିଦେବି। ଓକେ, ତ 10 ନମ୍ବର ଦେଖ, ଗ୍ରୋ ହାର୍ଲେମ୍ ବ୍ରଣ୍ଟଲ୍ୟାଣ୍ଡଙ୍କ ଚିନ୍ତନ କେଉଁ ବିକାଶକୁ ଗୁରୁତ୍ୱ ଦେଇଥାଏ? ତ ଏଇଟା 10 ନମ୍ବର ସଠିକ୍ ଉତ୍ତର ହେଉଛି ସି, ସାମାଜିକ। 11 ନମ୍ବର, ଇନ୍ଦିରା ପଏଣ୍ଟ କେଉଁ ଦ୍ୱୀପପୁଞ୍ଜରେ ଅବସ୍ଥିତ? 11 ନମ୍ବର ସଠିକ୍ ଉତ୍ତର ହେଉଛି ତୁମର ସି, ଆଣ୍ଡାମାନ ଓ ନିକୋବର। ତାପରେ ଦେଖିବା, ଏଇଟା ଭଲରେ ଶୋ ନ କରୁଥିଲେ ବି ମୁଁ ତୁମ ଯେହେତୁ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ କହୁଛି, ତ ତୁମେ ଆନ୍ସର୍ଟାକୁ ଗୋଟେ କପି କରିକି ଲେଖିନିଅ। ଓକେ, ତ ଦେଖ, ଦେଇଛି, କେଉଁ ଦ୍ରାଘିମା ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ଭାବେ ଗ୍ରହଣ କରାଯାଇଛି? ତ 12 ନମ୍ବର ସଠିକ୍ ଉତ୍ତର ହେଉଛି ପିଲାମାନେ ତୁମର ଡି। ଓକେ, 82 ଡିଗ୍ରୀ 20 ମିନିଟ୍। ତ ଯଦି ତୁମକୁ ବି ଏଇଟା କ୍ଲିଅର୍ ଦେଖାଉନି, ଉପରେ ସେଟିଂ ବଟନ୍ ଅଛି, ସେଇଠି ଯାଇକି କ୍ୱାଲିଟିକୁ ତୁମେ ଏନହାନ୍ସ କରିପାରିବ। ଓକେ, 1080pରେ ତୁମେ ଦେଖିପାରିବ କିମ୍ବା 720p ଯେଉଁ ଏମିତି ରହୁଛି। ତାପରେ ଦେଖ, ବାଲ୍ଟୋରା କହିଲେ କ'ଣ ବୁଝ? ତ 13 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ହିମବାହ। ତାପରେ 14 ନମ୍ବର ଅଛି, ଦେଶ ବିଭାଜନ ପରେ ପାକିସ୍ତାନ ଶରଣାର୍ଥୀମାନଙ୍କୁ ଥଇଥାନ କରାଯାଇଥିବା ହିମାଳୟ ଅଞ୍ଚଳର ନାମ କ'ଣ? 14 ନମ୍ବର ସଠିକ୍ ଉତ୍ତର ହେଉଛି ପିଲାମାନେ ଡି, ସିଆଚିନ୍। 15 ନମ୍ବର ଦେଖ, ଦେଇଛି, ମରୁଭୂମିରେ ଦୃଶ୍ୟମାନ ବାଳଚନ୍ଦ୍ର ଆକାରର ବାଲୁକା ସ୍ତୂପକୁ କ'ଣ କୁହାଯାଏ? ତ 15 ନମ୍ବର ସଠିକ୍ ଉତ୍ତର ହେଉଛି ତୁମର ସି, ବର୍ଖାନ। ତାପରେ ଅଛି ଦେଖ, ପ୍ରଦତ୍ତ ଅରଣ୍ୟ ଓ ବୃକ୍ଷର ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅସମ୍ପର୍କିତ? 16 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ତୁଣ୍ଡା ଜୁଆରିଆ। 17 ନମ୍ବର ଦେଇଛି, ବୌଦ୍ଧ ଜିଲ୍ଲାର କେଉଁ ଅଭୟାରଣ୍ୟ ଏକ ଜାତୀୟ ଉଦ୍ୟାନ ଅଟେ? 17 ନମ୍ବର ସଠିକ୍ ଉତ୍ତର ହେଉଛି ତୁମର ଏ, ଚନ୍ଦକା। ଏଇଟା ହେଉଛି set D. Okay, set D. ତୁମେ କହୁଛ, ସାର୍, ମୋର ସେଟ୍ ଏ, ସେଟ୍ ବି। ଆରେ ଭାଇ, ଯେତେ ସେଟ୍ ହେଲେ ବି ତୁମର କ୍ୱେଶ୍ଚିନ୍ ତ ସେମ୍ ନା। ତ ତେଣୁ ପଢ଼ିକି ଯାଇଥିବ। ଓକେ, ତାପରେ ଅଛି ଦେଖ 17 ନମ୍ବର, ବୌଦ୍ଧ ଜିଲ୍ଲାର କେଉଁ ଅଭୟାରଣ୍ୟ ଏକ ଜାତୀୟ ଉଦ୍ୟାନ ପାଇଛି? 17 ନମ୍ବର ତ ଆମେ କହିଲେ ଏ, ଛନ୍ଦକା। ତାପରେ 2011 ଭାରତର ଜନଗଣନା ଆଧାରରେ ଜନସଂଖ୍ୟା ବାର୍ଷିକ ଅଭିବୃଦ୍ଧି ହାର କେତେ? 18 ନମ୍ବର ସଠିକ୍ ଉତ୍ତର ହେଉଛି ବି, 1.67। 19 ନମ୍ବର ଦେଇଛି, ସୁସ୍ଥ କୈଶୋର ଅବସ୍ଥାକୁ କ୍ଷତାକ୍ତ କରୁନଥିବା ଉପାଦାନଟି ଲେଖ। 19 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ଅପପୁଷ୍ଟି। ତାପରେ ଅଛି, କେଉଁ ଶିଳ୍ପ ଘାତକ ଶିଳ୍ପର ଅପଯଶ ବହନ କରିଥାଏ? ତ 20 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ଗ୍ୟାସ୍। ଏଗୁଡ଼ିକ ମଧ୍ୟରୁ କେଉଁଟି ବିପର୍ଯ୍ୟୟର ସୁଭେଦ୍ୟତା ଅଟେ? 21 ନମ୍ବର ସଠିକ୍ ଉତ୍ତର ହେଉଛି ପିଲାମାନେ ଡି, ଏ ସମସ୍ତ ହେବ। ତାପରେ ମୁଖ୍ୟ କଳା ଚଷମା, ସରି, ମୁଖା, କଳା ଚଷମା, ପେୟଜଳ ମହଜୁଦ ଆଦି ପ୍ରତିଷେଧକ ବ୍ୟବସ୍ଥା କେଉଁ ପର୍ଯ୍ୟାୟର ପରିଚାଳନା ପାଇଁ ଉଦ୍ଦିଷ୍ଟ? ତ 22 ନମ୍ବର ସଠିକ୍ ଉତ୍ତର ହେଉଛି ପିଲାମାନେ ତୁମର ବି, ଅଂଶୁଘାତ। 23 ନମ୍ବର ଦେଇଛି ତୁମର, ତଳ ଲିଖିତ ନଦୀମାନଙ୍କ ମଧ୍ୟରେ କେଉଁଟି ବ୍ରହ୍ମପୁତ୍ରର ଉପନଦୀ ନୁହେଁ? 23 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ବେଟୁଆ। ଓକେ, ତାପରେ ଅଛି, ଭାରତ ଉତ୍ତରରେ ଥିବା କେଉଁ ମାଳଭୂମିରେ ଗ୍ରୀଷ୍ମ ଋତୁରେ ଉଲ୍ଲମ୍ବ ବାୟୁ ସ୍ରୋତ ସୃଷ୍ଟି ହୁଏ? 24 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଅମଳକଣ୍ଟକ। 25 ଦେଇଛି, ଅନଳ ଦୁର୍ଭିକ୍ଷ, ସରି, ହଁ, କେଉଁ ପ୍ରାକୃତିକ ବିପର୍ଯ୍ୟୟର ଭୟଙ୍କର ରୂପ? ତାପରେ 25 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ମରୁଡ଼ି। ତାପରେ ଊନବିଂଶ ଶତାବ୍ଦୀରେ ଭାରତର ପ୍ରତିଷ୍ଠିତ ଆର୍ଯ୍ୟ ସମାଜର ପ୍ରତିଷ୍ଠାତାଙ୍କ ନାମ କ'ଣ ଥିଲା? 26 ନମ୍ବର ପିଲାମାନେ ତୁମର ସଠିକ୍ ଉତ୍ତର ହେଉଛି 26 ନମ୍ବର ଏ, ଦୟାନନ୍ଦ ସରସ୍ୱତୀ। କେଉଁ ମସିହାରେ ଆମ ଦେଶର ଗୋଟିଏ ଜାତୀୟ ସଂହତି ପରିଷଦ ଗଠନ ହୋଇଥିଲା? 27 ନମ୍ବର ସଠିକ୍ ଉତ୍ତର ହେଉଛି ବି, 1926। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର? 28 ନମ୍ବର ସଠିକ୍ ଉତ୍ତର ହେଉଛି ଆବ୍ରାହମ ଲିଙ୍କନ ବୋଧେ କହିଥିଲେ। ଓକେ, ଆବ୍ରାହମ ଲିଙ୍କନ। ତାପରେ ଦେଖ ନା, ଆମ୍ବେଦକର। ତୁମେ ଏଇଟା ଦେଖିନବ ଟିକେ, ବୋଧେ ଆବ୍ରାହମ ଲିଙ୍କନ। ଓକେ, ତାପରେ ଏଇଟା ଦେଖ, 29 ନମ୍ବର ଦେଇଛି, ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ କେବେ ଲଣ୍ଡନ ସହରରେ ବସିଥିଲା? 29 ନମ୍ବର ସଠିକ୍ ଉତ୍ତର ଅଛି ଏ, 1946 ମେ 10। 30 ନମ୍ବର, ବିଶ୍ୱ ମାନବାଧିକାର ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? 30 ନମ୍ବର ସଠିକ୍ ଉତ୍ତର ଅଛି ଏ, ଡିସେମ୍ବର 10 ତାରିଖ। 31 ଦେଇଛି, ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ବରାହ ମିହିରଙ୍କ ତାଙ୍କର କେଉଁ ପୁସ୍ତକରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ କାରଣ ଦର୍ଶାଯାଇଛି? 31 ନମ୍ବର ସଠିକ୍ ଉତ୍ତର ହେଉଛି ବି, ବୃହତ ସଂହିତା। ଆଉ 32 ଦେଇଛି, ବରଗଡ଼, ଗଣିଆପଲ୍ଲୀ, ପୁରୀ ଡ୍ୟାସ୍ ମୁଖ୍ୟ ଆବିଷ୍କୃତ ବୌଦ୍ଧ ଭିତ୍ତିର ଧ୍ୱଂସାବଶେଷ ଦୃଷ୍ଟିକୋଣରୁ। 32 ନମ୍ବର ତୁମର ସଠିକ୍ ଉତ୍ତର ହେଉଛି ଡି, କୁରୁମ। ତାପରେ ଅଛି ଦେଖ 33, ଓଡ଼ିଶାରେ ମୁଖ୍ୟତଃ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାଧବା ନାରୀମାନେ କେଉଁ ବ୍ରତ ପାଳନ କରିଥାନ୍ତି? 33 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ସାବିତ୍ରୀ ବ୍ରତ। ତାପରେ ଆମ ସମ୍ବିଧାନରେ ଧାରା 14ରୁ 18 ମଧ୍ୟରେ ନାଗରିକମାନଙ୍କୁ କେଉଁ ଅଧିକାର ପ୍ରଦାନ କରାଯାଇଛି? 34 ନମ୍ବର ସଠିକ୍ ଉତ୍ତର ହେଉଛି ବି, ସମାନତା। ତାପରେ ଆମ ଦେଶର ଜାମ୍ମୁ କାଶ୍ମୀରକୁ ବାଦ ଦେଇ କେବେଠାରୁ ସୂଚନା ଅଧିକାର ଆଇନ ଅନ୍ୟ ସବୁ ରାଜ୍ୟରେ ଲାଗୁ କରାଯାଇଥିଲା? 35 ନମ୍ବର ସଠିକ୍ ଉତ୍ତର ହେଉଛି ବି, 2006 ଅକ୍ଟୋବର 12। ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏତେବେଳେ ପର୍ଯ୍ୟନ୍ତ କରିନା, ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମର ଗୋଟେ ଗୋଟେ ସବସ୍କ୍ରାଇବରରେ ହିଁ ଆମର 50K subscriber ପୂରଣ ହେଇପାରିବ। ଓକେ, ତ ଯେଉଁମାନେ ବି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିନ, ଜଲ୍ଦି ଜଲ୍ଦି ସେୟାର କରିନିଅ, ତାଙ୍କର ବି କିଛି ହେଲ୍ପ ହେଇଯାଉ। ଠିକ୍ ଅଛି, ତେବେ ଦେଖ, 1947 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ହୋଇଥିବା ଟ୍ରମାନ ନୀତିର ଫଳାଫଳ କ'ଣ ହୋଇଥିଲା? 36 ନମ୍ବର ସଠିକ୍ ଉତ୍ତର ହେଉଛି ଏ। ଓକେ, ଏ। ତାପରେ ଅଛି କେବଳ ଏ ଗୋଟେ ଟ୍ରିକ୍, ମାନେ ଗ୍ରୀସରୁ ଗରିଲାମାନେ ପ୍ରତିହତ ହୋଇଥିଲେ। ତାପରେ 1951 ମସିହାରେ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ହୋଇଥିବା ଆଞ୍ଜସ୍ ରାଜିନାମା କେଉଁ କେଉଁ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? 37 ନମ୍ବର ସଠିକ୍ ଉତ୍ତର ହେଉଛି ବି, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ସୋଭିଏତ ରୁଷ। 38 ଦେଇଛି, ନିମ୍ନ ତ ମଧ୍ୟରୁ କେଉଁ ଦେଶଟି 1955 ମସିହାରେ ବାଗବାଦ ଚୁକ୍ତିରେ ସ୍ୱାକ୍ଷରିତ କରିନଥିଲା? 38 ନମ୍ବର ସଠିକ୍ ଉତ୍ତର ହେଉଛି ପିଲାମାନେ ଏ, ବ୍ରିଟେନ। 39 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି 1954ରେ ସମ୍ପାଦିତ ପଞ୍ଚଶୀଳ ଚୁକ୍ତିର ଚୁକ୍ତି ନୁହେଁ? 39 ନମ୍ବର ସଠିକ୍ ଉତ୍ତର ହେଉଛି ବି, ପରସ୍ପର ପ୍ରତି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି ଅବଲମ୍ବନ ନ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 40, ସୋଭିଏତ ସଂଘରେ ଥିବା ଚର୍ନୋବିଲ୍ ଆଣବିକ ଶକ୍ତି କେନ୍ଦ୍ରର ଦୁର୍ଘଟଣା କେଉଁ ମସିହାରେ ଘଟିଥିଲା? ତ 40 ନମ୍ବର ତୁମର ସଠିକ୍ ଉତ୍ତର ହେଉଛି ଡି, 1991। ତାପରେ 1994 ମସିହାରେ କିଏ ଦକ୍ଷିଣ ଆଫ୍ରିକାର ପ୍ରଥମ? 41 ନମ୍ବର ତୁମର ସଠିକ୍ ଉତ୍ତର ହେଉଛି ପିଲାମାନେ ଡି, ନେଲସନ୍ ମାଣ୍ଡେଲା। ମାଣ୍ଡେଲା। 1970 ମସିହାରେ କେଉଁ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା? ଏଇଟା ତୁମେ ଟିକେ ନିଜେ ଖୋଜି ନେବ। ଓକେ, 43 ନମ୍ବର, ରୁଷ ବିପ୍ଳବ ସମୟରେ ଲେନିନ୍ କେଉଁ ଦଳର ନେତୃତ୍ୱ ନେଇଥିଲେ? 43 ନମ୍ବର ସି ହେଉଛି ଅପସନ୍, ମେନସେଭିକ୍ ଦଳର। ଜର୍ମାନୀ ନାଜି ଦଳର ଶାସକ ଆଡଲଫ ହିଟଲରଙ୍କ କେଉଁ ନୀତି ଯୋଗୁଁ ପୁଞ୍ଜିପତି ଓ ଗଣତନ୍ତ୍ର ବିରୋଧୀ ଶକ୍ତିମାନଙ୍କର ସମର୍ଥନ ଲାଭ କରିଯାଇଥିଲେ? ତ ଏଇଟା ତୁମେ ଟିକେ ଖୋଜି ନେବ, ଠିକ୍ ଅଛି? ଆନ୍ସର୍ ଯେତିକି ମୁଁ ଛାଡ଼ୁଛି, ତୁମେ ଖୋଜି ନେବ। ପ୍ରାୟ ଦୁଇଟା କୋଶ୍ଚିନ୍ ଆନ୍ସର୍ ବୋଧେ ତୁମକୁ ବୁଝିବ। ଓକେ, 1939 ମସିହାରେ ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧର ସମ୍ଭାବ୍ୟ କାରଣ ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ କେଉଁଟି? 45 ନମ୍ବର ସଠିକ୍ ଉତ୍ତର ହେଉଛି ଏ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? 46 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ଦୟାନନ୍ଦ ସରସ୍ୱତୀ। 47 ଦେଇଛି, ନିମ୍ନୋକ୍ତ ଭାଷା ମଧ୍ୟରୁ କେଉଁ ଭାଷାଟି ସର୍ବପୁରାତନ ଅଟେ? 47 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ସଂସ୍କୃତ। କେଉଁ ଯୁଗରୁ ଭାରତରେ ଚିତ୍ରକଳାର ଉଦ୍ଭବ ହୋଇଥିଲା? 48 ନମ୍ବର ସଠିକ୍ ଉତ୍ତର ହେଉଛି ବି, ବୈଦିକ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ପାଣିନିଙ୍କ ଦ୍ୱାରା ରଚିତ ବ୍ୟାକରଣଟିର ନାମ କ'ଣ? ତ 39 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଋତୁସଂହାର। 50 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ରନ୍ଥଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କୃତି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଡି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତ ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଜଏନ୍ କରିନିଅ। Okay, best of luck, tata.